ଆଜି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବାଞ୍ଜିଝାଲ ଗ୍ରାମଠାରେ ଜୟ ବରଣୀ ବୁଢ଼ା କ୍ରିକେଟ ଆସୋସିଏସନ ପକ୍ଷରୁ ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଗତ 4 ଦିନ ଠାରୁ ଚାଲିଥିବା ଏହି ମ୍ୟାଚ୍ର ଆଜି ଫାଇନାଲ ଦିବସ ଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜଳସମ୍ପଦ ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିସି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଂଯୁକ୍ତା ନାୟକ ଏବଂ ସମାଜସେବୀ ଶତ୍ରୁଘ୍ନ ମାଝି, ସୁନିତା ସାହୁ, ଆରତୀ ପ୍ରଧାନ ପାତ୍ର, ସୁନିତା ପ୍ରଧାନ ଉପସ୍ଥିତ ଥିଲେ। ଏଥିରେ 16 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ତହିଁମଧ୍ୟରୁ ମାକ୍ରି ଗ୍ରାମ ଖେଳାଳି ପ୍ରଥମ ଏବଂ ମନିକା ଖେଳାଳି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲେ। ଏମାନଙ୍କୁ 14,000 ଓ 9,000 ଟଙ୍କାର ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ଆଉ କେନ୍ତା ଲାଗ୍ଲା ଏଇଟା? ବହୁତ ଭଲ ଲାଗ୍ଲା, ଆର ବଢ଼ିଆ ଅର୍ଗାନାଇଜ୍ ବି କରିଛନ୍, ଆର ଆମର ପିଲାମାନେ ବି ବହୁତ ବଢ଼ିଆ ଖେଳିଛନ୍। ଜୁନିୟର ଭାଇମାନଙ୍କୁ କେନ ମେସେଜ ଦେବେ? ଜୁନିୟର ଭାଇମାନେ ବି ବଢ଼ିଆ ଖେଳୁନ୍, ଆଗକେ ଯାଉନ୍, ଆମର ଓଡ଼ିଶାର ନାଁ ରଖୁନ୍, ଆଉ ଆମର ଗ୍ରାମାଞ୍ଚଳରେ ବହୁତ ଡେଭଲପ୍ କରୁନ୍ ଖେଳିକରି। ଏତିକି କହୁନ୍। କେନ୍ତା ଲାଗୁଛି? ବହୁତ ଭଲ ଲାଗ୍ଲା, ଅର୍ଗାନାଇଜ୍ ବି ଭଲ ଅଛେ। ଆଗକେ ଜୁନିୟର ପିଢ଼ିମାନଙ୍କୁ କିଛି ବାର୍ତ୍ତା ଦେବେ? ଟିଟିଲାଗଡ଼ରୁ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।